ନମସ୍କାର ବନ୍ଧୁଗଣ, ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟିଂ ନଲେଜ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ସେୟାର ମାର୍କେଟ ବେସିକ୍ ବିଷୟରେ। ସେୟାର ମାର୍କେଟରେ ଦୁଇଟି ମାର୍କେଟ ଥାଏ। ଗୋଟିଏଟି ହେଲା ଏନ୍ଏସ୍ଇ ଓ ଆଉ ଗୋଟେଟି ହେଲା ବିଏସ୍ଇ। ଏନ୍ଏସ୍ଇ ମାନେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଓ ଅନ୍ୟଟି ବିଏସ୍ଇ ମାନେ ହେଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଏହି ଦୁଇଟି ମାର୍କେଟ ଗଭର୍ଣ୍ଣମେଣ୍ଟ ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ସେଥିପାଇଁ ପ୍ରତି ସେୟାର କିଣାବିକାରେ ସରକାର ଟ୍ୟାକ୍ସ ନେଇଥାନ୍ତି। ମୁଖ୍ୟତଃ ସେୟାର ମାର୍କେଟର ତିନୋଟି ସୂଚକାଙ୍କ ଥାଏ, କିନ୍ତୁ ଏବେ ଏକ ନୂଆ ସୂଚକାଙ୍କ ଆଡ୍ କରାଯାଇଛି। ତାହା ହେଲା ଫିନିଟି, ଯାହାର ଅର୍ଥ ଫାଇନାନ୍ସ ନିଫ୍ଟି, ଯାହା ପ୍ରତ୍ୟେକ ଫାଇନାନ୍ସ କମ୍ପାନୀମାନଙ୍କୁ ଦର୍ଶାଇଥାଏ, ଯେମିତିକି ବଜାଜ finance, HDFC bank, SBI, etcetera. ଏହିପରି କିଛି କମ୍ପାନୀକୁ ଦର୍ଶାଇଥାଏ। ସେୟାର ମାର୍କେଟର ମୁଖ୍ୟ ତିନୋଟି ସୂଚକାଙ୍କ ହେଲେ ନିଫ୍ଟି 50, ବ୍ୟାଙ୍କ ନିଫ୍ଟି ଓ ସେନ୍ସେକ୍ସ। ନିଫ୍ଟି 50ରେ ଦେଶର ଟପ୍ 50ଟି କମ୍ପାନୀ ଥାଏ, ବ୍ୟାଙ୍କ ନିଫ୍ଟିରେ ଦେଶର ଟପ୍ ବ୍ୟାଙ୍କ ଥାଏ ଓ ସେନ୍ସେକ୍ସରେ ଦେଶର ଟପ୍ ବଡ଼ କମ୍ପାନୀମାନେ ଥାନ୍ତି। ଏହା ଥିଲା ସେୟାର ମାର୍କେଟର ବେସିକ୍ସ, ଯାହା ସେୟାର ମାର୍କେଟରେ ଟଙ୍କା ନିବେଶ ପୂର୍ବରୁ ଜାଣିବା ନିହାତି ଦରକାର। ବାସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ ସେୟାର ମାର୍କେଟ ବିଷୟରେ କିଛି ଜାଣିବାକୁ ମିଳିଥିବ। କିଛି ଡାଉଟ୍ ଥିଲେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।